ଏବଂ ଆରୁ ଆରମ୍ଭ ଝିଅମାନଙ୍କ ସୁନ୍ଦର ସୁନ୍ଦର ନାଁ। ପ୍ରଥମ ନାଁ ହେଉଛି ଅନୁ। ଦ୍ୱିତୀୟ ନାଁ ହେଉଛି ଅର୍ଚ୍ଚନା। ତାପର ନାଁ ହେଉଛି ଅଞ୍ଜନା। ତାପର ନାଁ ହେଉଛି ଅଙ୍କିତା। ତାପର ନାଁ ହେଉଛି ଅଭିଲିପ୍ସା। ତାପର ନାଁ ହେଉଛି ଅମ୍ବି। ତାପର ନାଁ ହେଉଛି ଅମ୍ବୃତା। ତାପର ନାଁ ହେଉଛି ଅଭିରୂପା। ତାପର ନାଁ ହେଉଛି ଅମ୍ବିକା। ତାପର ନାଁ ହେଉଛି ଅସୀମା। ତାପର ନାଁ ହେଉଛି ଆରତୀ। ତାପର ନାଁ ହେଉଛି ଆଲିସା। ତାପର ନାଁ ହେଉଛି ଆୟୁଷୀ। ତାପର ନାଁ ହେଉଛି ଆରୋହୀ। ତାପର ନାଁ ହେଉଛି ଆରଭି। ତାପର ନାଁ ହେଉଛି ଆନନ୍ଦିତା। ତାପର ନାଁ ହେଉଛି ଆକୃତି। ତାପର ନାଁ ହେଉଛି ଆଦ୍ୟା। ତାପର ନାଁ ହେଉଛି ଆଦର୍ଶିନୀ। ତାପର ନାଁ ହେଉଛି ଆଦ୍ୟାଶ୍ରୀ। ତାପର ନାଁ ହେଉଛି ଆଞ୍ଚଲ। ତାପର ନାଁ ହେଉଛି ଆଦ୍ୟାଶା। ତାପର ନାଁ ହେଉଛି ଆନନ୍ଦୀ। ତାପର ନାଁ ହେଉଛି ଅନାମିକା। Thanks for watching this video.